ଓମ୍ ସାଇରାମ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନେଇବାକୁ ଯାଉଛି। ଏଇ ଆଇଟମ୍ଟି ବନେଇବାକୁ ହେଲେ ଆମକୁ ଏଇସବୁ ଜିନିଷ ଆବଶ୍ୟକ ପଡ଼ିବ। ପ୍ରଥମେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଅରୁଆ ଭାତକୁ ନେବା। ତାପରେ ପରିବା ଗୁଡ଼ିକୁ ଏଇ ଭାବେ ଛୋଟ ଛୋଟ କରି କାଟିଦେବା। ଆଇଟମ୍ଟିକୁ ଟେଷ୍ଟି ବନେଇବା ପାଇଁ ମୁଁ ନେଇଛି ଅଳ୍ପ କିଛି କାଜୁ। ପରେ ଚୁଲିରେ କଢ଼ାଇ ବସାଇ ତେଲ ପକାଇବା। ସେଥିରେ କଟା ଯାଇଥିବା ଫୁଲକୋବିକି ପକାଇବା, ତାପରେ କଟା ଯାଇଥିବା ଗାଜର ପକାଇବା, ତାପରେ କଟା ଯାଇଥିବା ଝୁଡ଼ଙ୍ଗ ଛୁଇଁ ପକାଇବା। ମୁଁ ଏଥିରେ ପିଆଜ ରସୁଣ ପକାଉଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ନ ପକାଇ ପାରିବେ। ପରେ କଟା ଯାଇଥିବା ଅଦାକୁ ପକାଇବା। ଆଇଟମ୍ଟି ଚୁଲିରେ କଲେ ଆଇଟମ୍ର ଟେଷ୍ଟ ବଢ଼ିଯାଏ। ସେଥିରେ କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାଇ ଦେବା। ପରିବା ଗୁଡ଼ିକ ଭାଜି ହୋଇଗଲା ପରେ ସେଥିରେ ଅଳ୍ପ କିଛି କଞ୍ଚା ଜିରା ପକାଇ ଭାଜିବା। ଆଗରୁ କଟା ଯାଇଥିବା କାଜୁକୁ ମିଶାଇ ଦେବା। ଏବେ କଟା ଯାଇଥିବା ଟମାଟୋକୁ ପକାଇ ଭଲ ଭାବେ ମିଶାଇବା। ତାପରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଅରୁଆ ଭାତକୁ ତା ସହ ମିଶାଇ ଫ୍ରାଏ କରିବା। ଚାହିଁଲେ ଆପଣ ଏଥିରେ ଅଳ୍ପ ଦେଶୀ ଘିଅ ଆଡ଼୍ କରିପାରିବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଭେଜିଟେବୁଲ୍ ଫ୍ରାଏ ରାଇସ୍। ଏହି ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ଟି ଆପଣମାନେ ଚାହିଁଲେ ଓଷା ଓ ବ୍ରତରେ ବନେଇ ଖାଇପାରିବେ। ମୁଁ ଏବେ ଫ୍ରାଏଡ଼୍ ରାଇସ୍ଟି ଗୋଟିଏ ପାତ୍ରରେ କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ଏଇଭଳି ଡେକୋରେଟ୍ କରୁଛି। ଏହି ଭେଜିଟେବୁଲ୍ ଫ୍ରାଏ ରାଇସ୍ଟି ଡାଲ ଫ୍ରାଏ ସହିତ ଖାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।